ଚିତ୍ର ଦେଖେଇବୁ ଆମେମାନେ ଅଡିଟ୍ କରିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ମୁଁ ସତରୂପା ସାମନ୍ତରାୟ ଜନ ଅଡିଟ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ନବରଙ୍ଗପୁର ଜିଲ୍ଲାରେ। ଆଉ ଏଇଠି ଯେଉଁ ଜାଗା ଗୁଡ଼ିକ ରହିଛି, ଯେଉଁ ଗାଁ ଗୁଡ଼ିକ ରହିଛି, ଛୋଟ ମୋଟ ଗାଁ ଗୁଡ଼ିକ ରହିଛି, ସେଇଠି ବିକାଶର ଧାରା କେତେ ବୋହିଛି, ଏଠି ସରକାରୀ ଯୋଜନା ଗୁଡ଼ିକ କେତେ ଲାଗୁ ହୋଇଛି, ଲୋକେ ଯୋଜନାର ମାନେ ଜାଣିଛନ୍ତି ନା ନାହିଁ, ତା'ର କେତେ ଲାଭବାନ ହେଉଛନ୍ତି, ଏସବୁ ଚିତ୍ରକୁ ଆମେ ଗୋଟି ଗୋଟି କରି ଆପଣଙ୍କ ଆଗରେ ରଖିବୁ। କିନ୍ତୁ ସବୁ ଚିତ୍ରକୁ ଆପଣମାନେ ହିଁ ପରଖିବେ, କାହିଁକି ନା ଆପଣମାନେ ହିଁ ଜନତା। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖଲିଆ ପଞ୍ଚାୟତର ଜାମ୍ପାଣି ଗାଁରେ। ଆଉ ଏ ଗାଁର ଲୋକେ କେମିତି ରହୁଛନ୍ତି, ତାଙ୍କର ଜୀବନଶୈଳୀଠାରୁ ଆରମ୍ଭ କରିକି ସରକାରୀ ଯୋଜନାର କେତେ ଲାଭବାନ ହୋଇଛନ୍ତି, ଏସବୁ ଜିନିଷକୁ ଚାଲନ୍ତୁ ପରଖିବା, ମୋ ସହିତ ଗାଁ ଭିତରକୁ ଯିବା। ଆମ ସହିତ ଅଞ୍ଚଳର କିଛି ଲୋକ ଅଛନ୍ତି, ପୁରୁଷ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଗାଁରେ ସବୁ ସୁବିଧା ଅଛି? ସବୁ ସୁବିଧା ଅଛି ମ୍ୟାଡ଼ାମ। ଏଇ ଏସବୁ ହେଲେ ପାଣି କାଟିଲା, ପାଣି ନୁ ଆରି ଏବେ ବାଟ ଘାଟ ମିଶା ଅସୁବିଧାରେ ଅଛୁ। ବାଟ ତ ତମର ବହୁତ ଅସୁବିଧା, ବେଶୀ ଅସୁବିଧା ଅଛୁ। ଆରି ସ୍କୁଲ ମିଶା ନାଇଁ ମିଲବାର୍, ଆରି ରାତି ବିକାଲ ଅନ୍ଧାରନେ ଗୋଟେ 30 କି 40 ବର୍ଷ ହେଇଗଲା ବେ ରହିଗଲୁଛେ। ଯଦି କାହାର ଦେହ ଫା ଖରାପ ହେଲା, କାହାର ଯଦି ଛୁଆ ପିଲା ହବ, କେମିତି କଣ କରୁଛ? ବୋଇ କରି ନେବୁଛେ ମ୍ୟାଡମ, ବାଟେ ତ ବାଟେ ତ ଅସୁବିଧା, ତମର ରାସ୍ତା ତ ପୁରା ଖରାପ, ବେଶୀ ଅସୁବିଧା, ବାଟେ ବୋଇ କରି ନେବୁଛେ, କେତେ ଛୁଆ କେମିତି ବୋହିକି ନେଇଛ, କେତେ ସ୍ତ୍ରୀ ଲୋକ କେ ବୋହିକି ନେଇଛ? ଏମିତି ସ୍ତ୍ରୀ ଲୋକ କେ ନେଲା ନାହିଁ ଯେ, ଏମିତି ଆମର ବାବା ଗୋଟେ ମେମର ରହିଲା, ସେ ମରିଯିବାକେ ତାକେ ଗୋଟେ ବୋହି କରି ନେଲୁ। ଏଇଟା ଗୋଟେ ମାନେ ହିସାବ କରନ୍ତୁ, ଯୋଉ ରାସ୍ତା ଖରାପ ହେଇଛି ସେମାନଙ୍କୁ, ଯାହା ଭାଇ କହୁଛନ୍ତି ରାସ୍ତା ଖରାପ ଅଛି, ସବୁ ଯେଉଁ ଯେଉଁ ଗର୍ଭବତୀ ମହିଳାମାନେ ଥାନ୍ତି, ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଏ, ଯେତେବେଳେ ତାଙ୍କର ପିଲାଛୁଆ ହେବାର ଥାଏ, ସେ ସମୟରେ ଏଠୁ ବୋହିକି ନିଆଯାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଜଣଙ୍କର ଜୀବନ ବି ଚାଲିଯାଇଛି, ଯାହା ସେ କହୁଛନ୍ତି ବୋହିକି ନେଲା ସମୟରେ। ମଉସା, ତମକୁ ଏ ଗାଁରେ କେତେ ବୟସ ହେଲାଣି? ତମକୁ 70 ହେଲାଣି? ଭତ୍ତା ଭତ୍ତା ପାଉଛ? ଭତ୍ତା ପାଉଛ? ସରକାରୀ ଭତ୍ତା ପାଉନ? ନାଇଁ। ଆଉ କେମିତି କଣ ଚଳୁଛ? କିସ କରବା, ଆମେ ନିଜେ କୁଲି ଭୁତି କରି ଖାଉଛୁ। ହସ୍ପିଟାଲ କେନ୍ତା ଯାଉଛ? ଗୋଟେ ଲୋକ ଗାଡି ଧରିକି ଯିବା ପଡୁଛି। ଆମ୍ବୁଲାନ୍ସ ଆସି, ଆମ୍ବୁଲାନ୍ସ ବଡ଼ ଗାଡି ହସ୍ପିଟାଲ ରୁ ଆସି? ନାଇଁ ଆସୁନି। ତମ ଗାଁରେ ଲାଇଟ୍ ଅଛି? ନାଇଁ। କେତେ ବର୍ଷ ହେଲା? 30 ବର୍ଷ ଉପରେ ହେଲାଣି। ତାର ଆଗରୁ କିଛି ନାହିଁ, କିରାସିନ ମିଳୁନି, କିଛି ମିଳୁନି, ଏଠି ନାହିଁ, ସେଠି ନାହିଁ, ଏ କଦମ ପାଣି ଝିଙ୍କିଥିଲେ ସିଆଡ଼େ, ଆରି ଆମେ ଅଛୁ ଜାମପାଣି। ଜାମପାଣି ନେତା ମନ୍ତ୍ରୀ ଆସନ୍ ତମର ଗାଁକୁ? ନେତା ମନ୍ତ୍ରୀ ଆସନ୍, ଆସିବେ ତାଙ୍କଠୁ ଆସିବେ। ନେତା ମନ୍ତ୍ରୀଙ୍କ ଅସୁବିଧା କହିଛ? କହିଲେ ନାନୀ, କିସ କରାଯାଏ, ସବୁ ତମ ଗରିବ ଲୋକ, ତମ ଖାଇଲେ ଖାଅ, ପିଇଲେ ପିଅ। ଯାହା ମଉସା ଜଣକ କହୁଛନ୍ତି, ଯାହା ଯେତିକି ମୁଁ ବୁଝୁଛି, ଗାଁରେ ବିଦ୍ୟୁତ ନାହିଁ, ନେତା ମନ୍ତ୍ରୀ ଆସନ୍ତି, ତାଙ୍କ ବାଟରେ ଆସନ୍ତି, ତାଙ୍କ ବାଟରେ ଯାଆନ୍ତି, କୌଣସି ସୁବିଧାର ଲାଭ ସେମାନେ ପାଇପାରନ୍ତିନି।
ଆଉ ସବୁଠାରୁ ବଡ଼ କଥା ହେଲା ସେ ବୟସ ହେଇଗଲାଣି, ସେ କହୁଛନ୍ତି ମୋର ଦାନ୍ତ ଭାଙ୍ଗିବା ଆରମ୍ଭ ହେଇଗଲାଣି କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭତ୍ତା ପାଇନି। ଭାଇ ଗାଁରେ ଆଉ କ'ଣ କ'ଣ ଅସୁବିଧା ଅଛି? ଏବେ ରାସ୍ତା ବି ନାହିଁ କି ନଚୁଆ ବି ନାହିଁ କିଛି ନାହିଁ କି ଗୋର ବି ନାହିଁ, ଏବେ ଦୁଃଖର ଅଛ ବି ନାହିଁ କି ଏବେ ରାସ୍ତା ଏବେ ଯିବୁ ବୋଲେ ନାହିଁ କି ଏବେ ମେଡ଼ିକାଲ ନେମି ଯେ କ'ଣ କରିବୁ ବୋଲେ ନାହିଁ କି ଏବେ ରାସ୍ତା ନାହିଁ ଏବେ 10 କିଲୋମିଟର ନେ ଆମେ ଯାଉଛୁ, ଏବେ କ'ଣ କରିଲେ ମିଳି ଯେ ନାହିଁ କି ଗାଡ଼ି ମିଳିବାର ନାହିଁ କି ବାଇକ୍ ନାହିଁ, ତେଲ ସରି ଗଲେ ନାହିଁ କାରି କଟିଆରେ ନାହିଁ କି ବନାଇକିନା ନାହିଁ କିନା କାଉଡ଼ି ବନାଇକିନା ବୋହିକି ନେଉଛୁ, 4-5 ଲୋକ ଏମିତି ବୋହିକିନା ନେଉଛୁ, ନେଲେ ପରେ ମିଶା ନାହିଁ କି ଚଳକ ନେଇକିନା ମିଶା ନାହିଁ କି ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ଆପଣ ଆସିବେ ଝରିଗାଁ ରାସ୍ତା ଦେଇକି ଯେତେବେଳେ ଆସିବେ ଠିକ ଗୋଟେ କଲଭର୍ଟ ଭଳିଆ ହେଇକି ତଳକୁ ହେଇକି ଅଛି ଗୋଟେ ସାଇଡ ରୋଡ ଅଛି, ସେଇଠୁ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଆମେ ବି ଯେତେବେଳେ ଆସିଲୁ 10 କିଲୋମିଟର ପର୍ଯ୍ୟନ୍ତ ଚାରି ଚକିଆ ତ ଦୂରର କଥା, ଦୁଇ ଚକିଆ ଯାନରେ ବି ଆସିବା ମୁସ୍କିଲ ହେଇ ପଡ଼ୁଥାଏ। ତ ଏଠି ଅନୁମାନ ଲଗାନ୍ତୁ ଯଦି ଏଇ ଗାଁର କୌଣସି ମହିଳା କଥା କୁହନ୍ତୁ, କୌଣସି ବୟସ୍କ ଲୋକ କଥା କୁହନ୍ତୁ ବା ଗୋଟେ ଛୋଟ ପିଲା କଥା କୁହନ୍ତୁ, ଦେହ ଯଦି ଖରାପ ହେଇଯାଉଛି ହସ୍ପିଟାଲ ନେବା ଏଠି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଆମେ କହୁନା ମନରେ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, କିନ୍ତୁ ଏଠି ମନରେ ଇଚ୍ଛା ଶକ୍ତି ଥିଲେ ବି କିଛି ସମ୍ଭବ ହେଇପାରିବନି, କାହିଁକିନା 10 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନାହିଁ ଆଉ 10 କିଲୋମିଟର ପର୍ଯ୍ୟନ୍ତ ଗୋଟେ ରୋଗୀକୁ ଏଇଠି ବୋହା ହୋଇକି ନିଆଯାଏ ଯେତେବେଳେ ହସ୍ପିଟାଲକୁ ନେବା ପାଇଁ ପଡ଼େ। ଭାଇ କେତେ ଜଣଙ୍କୁ ତମେ ଯଦି ତମ ବୟସ ହିସାବରେ ଯଦି ଦେଖିବା କେତେ ଜଣଙ୍କୁ ଏମିତି ହସ୍ପିଟାଲ ବୋହି ବୋହି ନେଲଣି? ଭାଇ କେତେ ମାନେ ଏ ଯୋଉ ହସ୍ପିଟାଲ ଯିବାର ଅସୁବିଧା ହେଲା, ଲାଇଟ ନାହିଁ, ବିନା ଲାଇଟରେ କେମିତି ପାହାଡ ଉପରେ କେମିତି ଜୀବନ ବିତୁଛି? ସେମିତି ତ କିଣି କିଣି ସୋଲର ମନକେ କିଣି ବୁଝୁଛେ, ସୋଲର ମନକେ କିଣି କିଣି ତ ଏମିତି ରେବୁଛ ଆଜ୍ଞା। ତମେ ନିଜେ ସୋଲାର କିଣୁଛ? ନିଜେ କିଣୁଛୁ। ଆରେ ଦେଲେ ତ କିଟା ମିଳୁଛି ତ, କିଛି ମିଳୁ ନାହିଁ ଆମକୁ ସୋଲର ମନକୁ, ସୋଲର ନାହିଁ କି ଏତେ କରେଣ୍ଟ ନାହିଁ କି ରାସ୍ତା ନାହିଁ କି ପାହାଡ଼ ନାହିଁ କି କିଛି ନାହିଁ ମିଳିବାର, ବୋଟ ଲାଗି ଏତେ ସବୁ ଆସିଛନ୍ତି ସେଠି ନେଉଛନ୍ତି, ଆମେ ତ କିଛି ମିଳୁ ନାହିଁ ଆଜ୍ଞା। ଆମକେ ପାଣି ଟିକେ ମିଳିଲା ଯେ ବେଶୀ ଦିନ ନାହିଁ, ଏବେ ଗୋଟେ 2 ମାସ ପରେ ହେଲା ପାଣି ମିଳିଛନ୍ତି ଆମର ଗାଁରେ, ସେଟାକୁ ଦେଲେ ଆରେ ଗୋଟେ ତ ଦେଲେ ଆରେ ଆରେ କିଛି ନାହିଁ ଆରେ ବେଶୀ ଆମେ ମିଶା ବେଶୀ ଅସୁବିଧା ନାହିଁ ରହୁଛୁ। ଯାହା ଅଞ୍ଚଳ ବାସିନ୍ଦା କହୁଛନ୍ତି ତାଙ୍କ ମୁହଁରୁ ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ, ସବୁଠୁ ପ୍ରମୁଖ ସମସ୍ୟା ହେଲା ଏ ଗାଁକୁ ରାସ୍ତା ନାହିଁ, ଦ୍ୱିତୀୟ ସମସ୍ୟା ହେଲା ଗାଁରେ ବିଦ୍ୟୁତ ନାହିଁ। ଆମେ ଯେତେବେଳେ ମୌଳିକ ସୁବିଧାର କଥା କହୁ, ଖାଦ୍ୟ ବସ୍ତ୍ର ପାନୀୟ ବାସଗୃହ ହିସାବରେ, ଏବେ ଧୀରେ ଧୀରେ ମୌଳିକ ସୁବିଧା ଆମର ସମସ୍ତଙ୍କର ବଢ଼ିବାରେ ଲାଗିଛି, ନା ପିଇବା ପାଣିଟିଏ ଭଲ ଟିକେ ପାଇପାରୁଛନ୍ତି, ନା ରାସ୍ତାଟିଏ ଅଛି ଯିବା ଆସିବା ପାଇଁ, ରୋଗୀ ଏଠୁ ବୁହା ହେଉଛି। ତ ଏଇଠୁ ହିଁ ଆପଣ ଅନୁମାନ ଲଗନ୍ତୁ ଏଇଠି ବିକାଶ କେତେ ସତ କେତେ ମିଛ। ଆମେ ଆହୁରି ଗାଁକୁ ଯିବା, ଲୋକଙ୍କ ସହିତ ମିଶିବା, ଜୀବନଶୈଳୀ ବିଷୟରେ ବି ପଚାରିବା। ମାଟି ଖପରର ଘର, ଖଣ୍ଡିଆ ପିଣ୍ଡା, ପିଣ୍ଡା ତଳେ ଧୂଳି ଧୂସରିଆ ଗାଁ ଦାଣ୍ଡ, ତାରି ଭିତରେ ଗାଁ ମାଟିକୁ ଭଲ ପାଉଥିବା ମଣିଷମାନଙ୍କର ନିଆରା ଭାବ ପ୍ରବଣତା, ପୁଣି ମାଟିକୁ ଜାବୁଡ଼ି ଧରିବାକୁ କୁନି କୁନି ଘାସ ଗୁଳ୍ମଙ୍କର ପ୍ରତି ଥିବା ଆକର୍ଷଣ, ଇଏ ହେଉଛି ତ ଆମ ଗାଁର ଚିତ୍ର। ହେଲେ ସମୟର ଧାରାରେ ଆଜି ଗାଁ ସବୁ ତାର ରଙ୍ଗ ପରିବର୍ତ୍ତନ କରୁଛି ସତ, କିନ୍ତୁ କିଛି ବି ପରିବର୍ତ୍ତନ ହୋଇନାହିଁ ଏ ଗାଁରେ, କେବଳ ଯାହା ପୁରୁଣା ରଙ୍ଗ ସବୁ ଆହୁରି ପୁରୁଣା ହେଉଛି। ଆମେ ଅଞ୍ଚଳର ପୁରୁଷମାନଙ୍କ ସହିତ କଥା ହଉଥିଲେ, ବର୍ତ୍ତମାନ ଅଞ୍ଚଳର ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ ଗାଁରେ ସବୁ ସୁବିଧା ଅଛି? କେତେ ସୁବିଧା ଅଛି ଦିଦି, ସୁବିଧା ତ ନାହିଁ, ସବୁ ତ ଅସୁବିଧା। ରୋଡ୍ ନାହିଁ କି ଗୋଟେ ଫିଚିନି ନାହିଁ କି କାଇଟା କାର୍ଡ ନାହିଁ କି ବନ୍ଦ ନାହିଁ କି ନଳଚୁମା ନାହିଁ କିଛି ନାହିଁ, ସବୁ ଅସୁବିଧା। ଆଚ୍ଛା ବର୍ତ୍ତମାନ ମନକେ ବହି କରି ନେବା ତା ବହି କରି ନେଇକରି ହେବାଟେ ମେଡ଼ିକାଲରେ ପଚାଇବାଟା। କାମ ଦାମ କ'ଣ କର? କାମ ଦାମ କାଇ କରିବୁ ତା ବାପ ଏଇ ବୁତି କୁଲି କାଇ କାଇ ଯିବୁ ଖାଇବୁ ଚେ। ଚାଉଳ ପାଉଛ? ଚାଉଳ ଚାଉଳ ନାହିଁ, କାର୍ ଚାଉଳ ନାହିଁ, କାଇଟା ନାହିଁ, କିଛି ନାହିଁ, ଫିଚିନି ନାହିଁ, କାର୍ ନାହିଁ। ସରକାରୀ ଚାଉଳ ପାଉନ? ନାହିଁ। କେମିତି? ଆଣିଦେଲେ ତ ଆଣିଦେଲେ ତ ବ୍ଲକ ଅଫିସରେ କେବେ ପଚାରିନ? ପଚାରିଲେ କାଇ କରବୁ ସାହେବ, କାଇ ସେ କାଜା କାଇ ଭାଇ, ନହେଲେ ଫିଚିନି ନାହିଁ କି କାଇଟା କାର୍ଡ ନାହିଁ, କିଛି ଆଣିଦେବାର ନାହିଁ। ତମକୁ କେତେ ବୟସ ହେଲାଣି?
साठे सत्तरे लुबे बुढ़ी गो लुबे दंगड़ी रेला लो काटा मिलु ना हमके अच्छा भत्ता भत्ता पाउ जो भत्ता पैसा नहीं भत्ता पैसा नहीं किछ नहीं कंट्रोल चावल पाउ ना कंट्रोल चावल जो मिले किछ नहीं दीदी के तमो गां को गा ए गां ना आ को गां रे थिलो ए गां का बहु झियो झियो को गां रो कोटरी छाप कुटरी छाप रे सब सुविधा अछि ना जाम पानी रे सब सुविधा अछि कोटरी छाप रे सब सुविधा अछि जाम पानी रे नै कुटरी छाप रे कोन कोन सुविधा अछि रास्ता अछि लंच अछि करेट अछि सब किछि अछि पिचनी पाउचंती चावल दिया होछि सब अछि जाम पानी रे किछि दिया होनि रास्ता नै लंच नै कि किछि रास्ता नै किछि नै डिलीवरी मन को खटिया नै बई करनु गुछे इस खटिया रे बुहि कर जो निया हो जे ये तमो कोन माने पुओ ना पुओ तमरो हई एको भी कि तमे जत हॉस्पिटल गलो केमती नै कि गलो खटिया नै बई कर नेले तमो खटिया रे बुहि कि नेले केमती बुहि कि नेले खटिया नै एंती त मको उपरे बांधी करी से चार लग चार जण बई कर नेले कष्ट त होतबो सते बेले होय कष्ट हेबो आशा दीदी की के आसी नथिले पाकु नाही आसी नथिले आशा दीदी को देखी छ नाही हां देखी नाही आशा को देखी नी कि अमनवाड़ी को देखी नी कहा को भी देखे न कहा को देखी तुमको जो खाइवा को दबा कथा को सब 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 देई जानी नाही किछि दिया होनी मुका गुण दिया होनी कि किछि ते नाही दीदी एठे असुविधा कोन कोन अछि पानी पई कोन कोन असुविधा होछि ते हमर रान चतरा सब असुविधा अछि पानी पानी पई कोन पानी पई केमती असुविधा होजो पानी तो असुविधा अछि बटे गोटे के बोरिंग आसला दे दो दिन पर आला छे अरे रोड गोटे अरे करंट गोटे अरे अंगनवाड़ी अरे आशा दीदी गोटे काम के दरकार अरे स्कूल गोटे देखो तो गोटे कथा कहू जंदी आशा दीदी दरकार जहा मौलिक सुविधा अछि सब थुरु माने वंचित अछंती तेनु करी कहू जंदी आमुकु आशा दीदी गोटे दरकार आमको रास्ता टे दरकार आमको पीवापाई बर्तमान गोटे नलकूप अच्छी अनेक लोक जेहेतु से निर्भरशील आउ गोटे दरकार तो ये जो समस्या गुड़िक रही यार समाधान केबे हबो आउ पाखापाखी जिते बड़े ये गाँ आरंभ हैला तैयारी हैला जिते सृष्टि हैला से समय ही ये गाँव में विद्युत नहीं विद्युत संपूर्ण भाव ठप हो पड़ी आम कौ गाँ गाँ विद्युत पहुँची हैला आउ थरे गोटे कथा चिंता करंतु तो आपण माने केते समय बिना विद्युत रे रहउछंती बिना विद्युत रे बिना करंट रे रहउछंती किंतु एठी वर्ष वर्ष धरी की ए गाँव रो आबाळ वृद्ध बनिता समस्ते अंधार रे जीवन काटुछंती दीदी जेतेबेले खटिया रे बुहाई की नियाउ छी केवल आपण को बुहाई की नियाइतला कि बाकी मानको बुहाइतला एम्बुलेंस नाही आसुनी नाही आसुनी समस्तंको तो बई करने उछंती एम्बुलेंस काई आसुनी रास्ता नाही रास्ता थिले तो आइबो कौन पाई सब असुविधा रही यार समाधान केमती हम यार सूत्र कौन समाधान रो सूत्र कौन ए सबूर दायित्व वर्तमान ए रिपोर्ट को जो माने देखुचंती जो सरकारी बाबू ऑफिसर अधिकारी माने ए अंचल रो दायित्व नहींचंती ए ब्लॉक रो दायित्व नहींचंती वर्तमान से माने थोड़े चिंता करबा दरकार जेते बेले से माने एसी रूम भीतर बसिकी रहउचंती सेही समय रे साधारण लोकटिए कौ कौ असुविधार सम्मुखीन होउची आउ ए असुविधार सम्मुखीन जो होउचंती तार समाधान कि भली भाव रे हेबे सेमाने भी अंचल को आसंतु अनेक ऑफिसर अछंती आमे देखिचु जो माने किलोमीटर किलोमीटर चली कि लोकर समाधान करचंती तांकोटु कम से कम इंस्पायर होंतु कि आसंतु आ लोकंकर समाधान करंतु एतिकि तो आमे निहाति जहारे चाहिबो आउरी गां भीतर को जिबा लोकंक सहित कथा हेबा आउ अंचल बासिंदा केते कष्ट रे अछंती सब जिंस को परखिबा ए गाँव विकास पाद पड़ी सरकारी योजना सबु मलय पवन पी के गाँ को बहनी कही जानती गाँव में केवे बह मलय पवन प्रगति ए गाँव रब्दकोशरू जमीक एक उभान मनीष एटी एति मात्र जाणी जे बचा एटी केवल दुखमय एवं सबुठ बड़ कथा हो सबु जिनस को नहीं मनीष बंची चली आमे
ପ୍ରଥମେ ଯେତେବେଳେ ଆସିଥିଲୁ ପୁରୁଷଙ୍କ ସହିତ ଆଲୋଚନା କରିଥିଲୁ, ମହିଳାଙ୍କ ସହିତ ଆଲୋଚନା କରିଥିଲୁ, ଅଞ୍ଚଳର କଥା କହୁଥିଲେ, ବିକାଶ ଏଠି କେତେ ଛୁଇଁଛି କହୁଥିଲେ, ପ୍ରକୃତରେ ଆମ ସହିତ ବିକାଶ କେତେ ଛୁଇଁଛି ଏଠି, ଆମ ସହିତ ଉଭୟ ମହିଳା ଏବଂ ପୁରୁଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ ଗାଁରେ ପ୍ରକୃତରେ ସବୁ ସୁବିଧା ଅଛି? ଆମର କିଛି ସୁବିଧା ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ବିଜୁଳି ନାହିଁ, କେଉଁଟା ମିଶା ଆମର ସୁବିଧା ନାହିଁ। ଏମଏଲଏ ମନ୍ତ୍ରୀ ସହିତ ସବୁ ଦେଖୁଛୁ, ଆମେ ଆସିଲା ବେଳେ ସବୁ ଫଟୋ ଫଟୋ ସବୁ ଦେଉଛୁ, ଆମର କିଛି ନାହିଁ ହେବାର ନାହିଁ, ରାସ୍ତା ନାହିଁ ଦେଖିଲୁ। ଆଚ୍ଛା ମୁଁ ତମ ପାଖକୁ ଯାଉଛି, ମାନେ ନାହିଁ ବସନ୍ତୁ, ମୁଁ ଭାଇ ଟିକେ ଜାଗା ଦେଲେ, ମୁଁ କହିଲି ଯେଉଁ ରାସ୍ତା ନାହିଁ ଇଏ ସବୁ କଥା କହୁଛନ୍ତି, ମାନେ କ'ଣ କ'ଣ ଅସୁବିଧା ରାସ୍ତା କଥା ରାସ୍ତା ପାଇଁ କେବେ କହିଲେଣି ନେତା ମନ୍ତ୍ରୀଙ୍କୁ? ନେତା ମନ୍ତ୍ରୀଙ୍କୁ ସବୁ କହିଲୁ, ସରପଞ୍ଚକୁ କହିଲୁ, ମେମ୍ବରକୁ କହିଲୁ, ସମିତିକୁ କହିଲୁ, ସବୁକୁ କହିଲୁ, ଆମେ କିଏ ମିଶା ଆମକୁ ଦେଖବାର ନାହିଁ। ଇ ଲୋକ ଯାକ ଆମର ହେଉଛି ପାଟକଲିଆ ପଞ୍ଚାୟତ, ଆମର ହେଉଛି ଚାନ୍ଦାହାଣ୍ଡି ବ୍ଲକ, ଚାନ୍ଦାହାଣ୍ଡି ଆମର ବ୍ଲକ ହେଉଛି ପାଟକଲିଆ ପଞ୍ଚାୟତ। ବ୍ଲକର ଅଫିସର ବ୍ଲକର ବାବୁମାନଙ୍କୁ ବ୍ଲକ ସର ଅଫିସରମାନଙ୍କୁ ସବୁ କହିଲୁ, ସବୁକୁ କ'ଣ କ'ଣ କହିଲୁ, ଆମେ ମନ୍ତ୍ରୀକୁ ଜଣାଇଲୁ, ମନ୍ତ୍ରୀକୁ ଜଣାଇଲା ନାହିଁ, ହେବ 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 ଆସିକରି ଦେଖୁଛନ୍ତି, ମାତ୍ର କାମ କିଛି ହେବାର ନାହିଁ। ଆମର ସରପଞ୍ଚକେ କହିଲୁ, ସମିତିକି କହିଲୁ, ମେମ୍ବରକେ କହିଲୁ, ମେମ୍ବର ମିଶି ଦେଖବାର ନାହିଁ କି ସମିତି ମିଶି ଦେଖବାର ନାହିଁ, ସରପଞ୍ଚ ମିଶି ଦେଖବାର ନାହିଁ, ଆମର କିଛି ଦୁଃଖ କଷ୍ଟ ଦେଖବାର ନାହିଁ। ଯେଉଁଟା ଆଜି ପର୍ଯ୍ୟନ୍ତ ପାଣି ନଥିଲା, ଆମେ ନାଲର ପାଣି ଖାଉଥିଲୁ, ପାଣି ପାଇଁ ମିଶା କଷ୍ଟ କରିକରି ଗୋଟେ ନଳକୁ ଗୋଟେ ଆଣିଲୁ, ପାଣି ପିଇଲୁ, ଆମେ ନିଜେ କଷ୍ଟ କରିଛୁ। ଏ ବର୍ଷ ଆକା ପାଣି ହେଇଛି, ଦୁଇ ମାସ ଖଣ୍ଡେ ହେଇଛି ପାଣି। ଭାଇ ଗାଁରେ ଲାଇଟ୍ ବି ତ ନାହିଁ? ନାହିଁ, କିଛି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ମାଟି ତେଲ ବି ମିଳି ନାହିଁ। ଏ ସୋଲାର ଗୋଟଲାକ ଅଛେ, ସେ ସୋଲାର ମଧ୍ୟ ବର୍ଷାର ଦିନେ ତ ଭଲ ଜଳେ ନାହିଁ, ସେ ଖରା କଲା ଦିନେ ଟିକେ ଟିକେ ଜଳୁ। ସୋଲାର କିଏ ଦେଇଛନ୍? ହଇ ସରକାର ଦେଇଛି, ଗୋଟେ ଘରକୁ ଦେଇଛି। କ'ଣ କହିଲେ? ଗୋଟେ ଘରକୁ ଦେଇଛି, ତାକୁ ଗୋଟେ ଲୋକ ଦେଇଛି ସୋଲାର, ନହେଲେ ଆର ବାକି ଲୋକ ନାହିଁ ସୋଲାର। କାହିଁକି ଏମିତି ଜଣକୁ ଦେଲେ ବାକି ମାନଙ୍କୁ ଦେଲେଣି କ'ଣ ପାଇଁ? ବାକି ମାନେ କେମିତି ହେଲେ କି ଦେଲେ ନାହିଁ, ସେ ସରପଞ୍ଚ ସମିତି କେମିତି? ଭାଇ ଚାଉଳ ପାଉଛ ତମେ? ଚାଉଳ ପାଉଛୁ। ଆଚ୍ଛା, ତାହେଲେ ସେ ସାହି ଲୋକ କିଛି ଜଣ ଚାଉଳ ପାଉନାହାନ୍ତି, ଆପଣମାନେ ଯେଉଁ ଚାଉଳ ପାଉଛନ୍ତି ଏଠୁ ଚାଉଳ କେତେ କିଲୋମିଟର ଆଣିବାକୁ ଯାଉଛନ୍ତି? ଯାଉଛୁ ପାଖାପାଖି 30 କିଲୋମିଟର। ବୁଝିପାରିଲି, 30 କିଲୋମିଟର, 30 କିଲୋମିଟର, 30 କିଲୋମିଟର ଯାଉଛୁ। ହାତୀବାଡ଼ି ବାହାରୁଛୁ, ହାତୀବାଡ଼ି ଠୁ ଚନ୍ଦ୍ରହାଣ୍ଡି କେନ୍ଦ୍ରୀକୁ ଯାଇକରି ପାଟକଲିଆ ଯାଉଛୁ। ହିସାବ କରନ୍ତୁ, ଚାଉଳ ଯେଉଁ କହୁଛୁ ଆମେ ଟଙ୍କାକିଆ ଚାଉଳ, ସେ ଟଙ୍କାକିଆ ଚାଉଳ ଆଣିବା ପାଇଁ ଏମାନେ ଯାଆନ୍ତି 30 କିଲୋମିଟର। 30 କିଲୋମିଟର ମାନେ ଭାଇ ଇଏ ତ ମାନେ ସେ କ'ଣ କହିଲେ, ଯେଉଁ 6 ଟଙ୍କା ଘୋଡ଼ାକୁ 9 ଟଙ୍କାର ଦାନା ହେଇଗଲା, 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ହେଇଯାଉଛି। ଆମକେ ଯାଉଛୁ 200 ଟଙ୍କାର ତେଲ ପକାଉଛୁ, ଯାଇକରି ଚାଉଳ ଆଣିକରି ଖାଉଛୁ ଆମେ କାର୍ଡ ଚାଉଳଟା। ଭାଇ ରାସ୍ତାରେ ଯେଉଁ ଯଦି ଗର୍ଭବତୀ ମହିଳା କି କିଏ କ'ଣ ହେଲେ ଭାରି ଅସୁବିଧା ହେଉଥିବ ତ ମହିଳାମାନଙ୍କୁ? ଅସୁବିଧା ହେଉଛି, ଆମେ ଡାଣ୍ଡିଆ ଫାନ୍ଦିକରି ଖଟିଆରେ ନେଇକରି ରୋଡ଼ରେ ବାହାର କଲା ବେଳକୁ ସେ ବାଟରେ ମରିଯାଉଛି କି ବଞ୍ଚି ଯାଉଛି, ତା ଆମର ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି କିଏ ଦେବ? ଗ୍ୟାରେଣ୍ଟି କିଏ ନାହିଁ, ଆଉ ଗାଡ଼ି ତ ଘରକୁ ଲାଗୁନି, ଆମ୍ବୁଲାନ୍ସ ଲାଗୁନାହିଁ, ଆମେ ଖଟିଆରେ ବୋହିକରି ନେଲା ବେଳକୁ ସେ ମରୁଛି କି ବଞ୍ଚୁଛି, କିଛି ଗ୍ୟାରେଣ୍ଟି ନାହିଁ। ମୁଁ ନିଜ ଝିଅ ଗୋଟେକୁ ନେଲିକି ଏଠିରୁ ନେଇକରି ଝରିଗାଁ ଜଏନ୍ କଲି, ଝରିଗାଁ ଜଏନ୍ କରୁ କରୁ ନବରଙ୍ଗପୁର ନେବେଲେ, ନବରଙ୍ଗପୁର ନେଉନୁ ସେ କେତେବେଳେ କି ମରିଗଲା। କ'ଣ ହେଇଥିଲା, କ'ଣ ହେଇଥିଲା, ଜ୍ୱର ହେଇଗଲା, ମ୍ୟାଲେରିଆ ହେଇଗଲା କି କ'ଣ ହେଲା, ଯେ ନେଲି ତ ହେଲା ନାହିଁ ଦିଦି, କିଛି କରିବା। ଆମ୍ବୁଲାନ୍ସ ନେଲନି? ଆମ୍ବୁଲାନ୍ସ ତ ଆସିଲେ, ଆମ୍ବୁଲାନ୍ସ ରୋଡ଼େ ବାହାର କଲେ ତ ଆମ୍ବୁଲାନ୍ସ ଆସିବ। ରୋଡ଼ ଗୋଟେ ବାପା ରାସ୍ତା ନଥିବା ଯୋଗୁଁ ତା ଝିଅକୁ ହରାଇ ଦେଇଛି, ୟାଠୁ ଆଉ ବଡ଼ କଷ୍ଟ ବୋଧେ ଦୁନିଆରେ ଆଉ କିଛି ନାହିଁ। ଯେତେ ବି କଷ୍ଟ ଅଛି ବୋଧେ ୟା ଆଗରେ ସବୁ ଫିକା। ମାନେ ହସ୍ପିଟାଲ ନେବା ପାଇଁ ଚାହୁଁଛନ୍ତି କିନ୍ତୁ ହସ୍ପିଟାଲ ନେଇ ପାରୁନାହାନ୍ତି, କାହିଁକି ନା ଝିଅ ମିଶ ହରାଇଛି ରାସ୍ତା ନାହିଁ। ଦୁଇଟା ଝିଅ ଭାଇ ଆପଣଙ୍କର ବି ଝିଅ? ହଁ, ଝିଅ ଗୋଟେ ଜଙ୍ଗଲ ଭିତରେ ଆସିଲା ବର୍ଷେ, ସେ ବର୍ଷେ ତାର ପ୍ରଚର ବର୍ଷେ ଝିଅ ପିଲା ଗୋଟେ, କେମିତି ଡାକ୍ତର ଫାକ୍ଟର ନାହିଁ ତ ଏଇ ଲୋକ ସେଟା ପାଇଁ ବୋଲେ ନେଉ କରି ଏମିତି ଡାଣ୍ଡିଆ ଫାଣ୍ଡିଆ ବାନ୍ଧୁ ବାନ୍ଧୁ ସେ ଝିଅ ବି ମରିଗଲା ଖଟରେ ନେଉନୁ। ମାନେ ଦୁଇଟା ଝିଅ କ'ଣ, ମାନେ ଏଇ ବାପା ହିସାବରେ ଇଏ ତ ସବୁଠୁ ବଡ଼ କଷ୍ଟ, ବହୁତ କଷ୍ଟ। ଏଇଠି ଆମର ଏତେ ଜଙ୍ଗଲ ଭିତରେ ଜଙ୍ଗଲ ପେଟ୍ରୋଲ ପାଇଁ ବୋଲି ଜଙ୍ଗଲ ଟିକେ ମାରିଲୁ, ପେଟ ପାଇଁ ବୋଲି କରି ଆସିଲୁ, ବାଟ ନାହିଁ ଘାଟ ନାହିଁ କିଛି ନାହିଁ, ଜ୍ୱର ଦୁଃଖା ହେଲା ପରେ ନେଇକି ଅଧିକ ଅସୁବିଧା ହେଇଯାଉଛୁ ଆମକୁ ଏଠି ରୋଗରେ ପଡ଼ିବା। ଯେମିତି ଆମେ କହୁନା ଆମର ମେସିନ୍ ଅଛି ଖରାପ ହେବ, ତ ଦେହ ବି ଆମର ସେଇଭଳିଆ ଜିନିଷ, କେତେବେଳେ ଭଲ ହେବ କେତେବେଳେ ଖରାପ ହେବ, କିନ୍ତୁ ଯଦି ଏଇଠି ଖରାପ ହେଇଯାଉଛି ନା ତା ପାଇଁ କିଛି କେହି ବୈଦ ଏଠି ନାହାନ୍ତି। ଆଉ ହସ୍ପିଟାଲ ଏଠୁ 30-40 କିଲୋମିଟର ଦୂରରେ, ଏଇଠୁ ପାଖାପାଖି 10 କିଲୋମିଟର ବୋହିକି ନେବାକୁ ପଡ଼ିବ, ଏମିତି ଯନ୍ତ୍ରଣାରେ ଲୋକେ ଅଛନ୍ତି। ଏ ଯେଉଁ ଘର ସବୁ ହେଇଛି, ଏ ଯେଉଁ ଘର ସବୁ ତିଆରି ହେଇଛି, ଏ ମାନେ କ'ଣ ଏଇଟା ସରକାରୀ ସ୍ତରରୁ ଘର ମିଳିଛି ନା କ'ଣ? ନାଇଁ ଦିଦି, କୋଉଠି ସରକାରୀ ମିଳିଛି, ମିଳି ନାହିଁ, ଆମେ ନିଜେ ନିଜେ ବନେଇଛୁ ଘର।
নিজে বনাইছি সরকারি স্তরের কিছু বিজু পকা ঘর বিজু পকা ঘর না দিদি কিছু না আমার খালি চাউল টিকে দেউছি হেতকি সরকার আর আমার কিছু না ঘর পবন ফবন হলে কেমতি কোন করুছ যেত বর্ষা পবন ঝড়ি হলে তো পাহাড়ি জায়গা ছাড়ু নথিব জুলি মানে আড়ুকা হে হে ঢাপি হে করে রউত দিদি হ্যাঁ মূলকে তো ই ঘর নয় বাকে আর জিলি টানলু আর হাই সচে আছু কানিকরম হে করি ই লগে কাইটা অদুচু হাই লগে কাইটা অদুচু আর সিটা পচি করি সি লগে সউচু ভাই কোজনি বর্ষা পবন ঝড়ি হেলে সবুঠু অধিক মানে হইরাণ হেবা পাই পড়ে হ্যাঁ বহুত তো হইরাণ হউচু আমার তো রোড নাই রোড হলে তো গাড়ি হলে আসবো কি আমার সাইকেল হলে যাব কি কিছুটা তো যাও নাই চালি করে তো যাচ্ছু স্কুল কলেজ স্কুল তো কিছু নাই আমার গাঁরে সে চন্দাহাণ্ডি তো ছোট পিলা যাবে কি পাঠ পড়ো এই ছুয়া মানে যে অছন্তি মানে কেন পাঠ পড়িবে পাঠ পড়িবে নাই কিছু স্কুল থিলে তো পাঠ পড়বে দিদি স্কুল তো নাই এই গাঁর ছুয়া পাঠ পড়ন্তি নি নাই স্কুল থিলে তো শিক্ষা ব্যবস্থা বি সম্পূর্ণ ভাবরে ঠপ হয়ে পড়েছে না পিলা ছুয়া বি এটি অন্ধারে তাঙ্কর ভবিষ্যৎ সেমানে স্কুল র মাটিয়ে পর্যন্ত মাড়ি নাহান্তি না অঙ্গনবাড়ি মাড়িছন্তি না স্কুল র মাটি মাড়িছন্তি তো এইঠু হিসাব লগাই দেবা কথা কি এই যে অঞ্চল রয়েছে এ অঞ্চলকু বিকাশ কেতে পৌঁছিছি লাগুছি সতরে এমানে যে দুর্গম অঞ্চলরে রহিছন্তি এমানঙ্ক পাই গোটে বড় অভিশাপ বর্তমান আও দেখিবার বাকি রহুছি এমানঙ্কর সুবিধা সরকার কেবে করুছন্তি অভাবর এরুণ্ডি বন্ধরে বসি ঘরণীটিয়ে ভাবর অগণাকু খোঁজিবারে নিমগ্ন কান্ধরে টাঙ্গিয়া পকাই জীবিকা সন্ধানরু ফেরুথিবা গাঁর পুয় এবে খুব ক্লান্ত জীবন পাই পানি টোপায়েকু মুন্ডরে মুন্ডাই আসুথবা মাটির মন এবে খুব উদাস আহুরি বি বাউঁশ তাটিয়া সে পাখরে ঠিয়া হই জলজল আখিরে নিজর ভবিষ্যত পাই বাট খোঁজুথবা ঝিওর গল মন এঠি খুব আশঙ্কিত তথাপি এঠি বিতুছি জীবন নবরঙ্গপুর জিল্লার এই জামপানি গাঁর সবু চিত্র আপন মানে দেখিলে আউ লোকঙ্কর নিছক কথা আমি আপনকু শুনেইলু কেতে অসুবিধার সেমানে অছন্তি আও ইয়ার এই অসুবিধার কেবে সমাধান হব কেবে লোকে সুবিধা পাইবে এবং অসুবিধা যা যা রয়েছে দূর হব এ সবু জিনিসর দায়িত্ব এবে বর্তমান যে সরকারি বাবু অফিসর অধিকারী মানে রয়েছে যে এই রিপোর্টকু দেখুছন্তি সেমানকর দায়িত্ব রয়েছে জন অডিটর অধ্যায়কু আমি এইটি রখুছু পুনি দেখা হবা আগামী অধ্যায়ে আজি পাই এতিকি বিদায় দিয়ন্তু নমস্কার